ଏଇ ସାଇଡ୍ କାକା ଆସୁଛନ୍ତି। ସାଇଡ୍ ହଇଓ ନାଗା ସବୁ ଭଲ, ହଇଓ ବାଘା ସବୁ ଭଲ, ପୁରା ସିକ୍ସ ପ୍ୟାକ୍ ବଡି। କାକା ବସ। କାକା ବସ ବସ। ଏ ମୁଙ୍ଗୁ। ଆଜ୍ଞା କାକା। ଚୁଙ୍ଗୁଟା କ'ଣ ପାଇଁ ଦେଖାଯାଉନି କି ରେ? ଭଦ୍ରକରେ ଏବେ ସଟ୍ଡାଉନ୍ ଚାଲିଛି। ଚୁଙ୍ଗୁକୁ ଯେତେ ମନା କଲେ ବି ମଦ ଆଣିବା ପାଇଁ ପଳେଇଲା। ତାକୁ ପୋଲିସ ବାନ୍ଧି ନେଇଯାଇଛନ୍ତି। କୋଉ ପୁଲିସ? କାକା ଥାଉ ଥାଉ ପୁଣି ଚୁଙ୍ଗୁକୁ ଆରେଷ୍ଟ କରି ପୁଲିସ ନେଇଯିବେ। ସେ ପୁଲିସ କି ମୁଁ ଛାଡ଼ିବି ନାହିଁ। ଚୁଙ୍ଗୁକୁ ଆଣିବା ପାଇଁ କାକା ଯିବ, ଏକା ଯିବ। କାକା ପୁଲିସ କିଛି କହିବେନି? କାକା ଲକଡାଉନ କରେ, କାକା ସଟଡାଉନ ବି କରେ। କାକା ଯିବ, ନିଶ୍ଚୟ ଯିବ। କାକା ଯାଇଛନ୍ତି ଚୁଙ୍ଗୁକୁ ଆଣିବା ପାଇଁ। ମଙ୍ଗୁ କାକା ଚୁଙ୍ଗୁ କାଇଁ? କାକା ଚୁଙ୍ଗୁ有人，有人。